ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଦଶହରା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ମୁଁ ବାହାରିଲି ଦଶହରା ବୋଲି ଭୁବନେଶ୍ୱରର ପ୍ରସିଦ୍ଧ ମଣ୍ଡପମାନ ଯିବା ଆମେ ବୁଲିବାକୁ। ପ୍ରଥମେ ଯାଇ ମୁଁ ପହଞ୍ଚିଲି ପୁରୁଣା ଷ୍ଟେସନ ବଜାର। ହେଉଛି ପୁରୁଣା ଷ୍ଟେସନ ବଜାର। ଦେଖନ୍ତୁ ବହୁତ ସୁନ୍ଦର ଭାବେ ସଜା ହୋଇଛି। ଏହାର ବାହାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଆପଣମାନେ ଏଠି ଦେଖନ୍ତୁ କେତେ ଭିଡ଼ ଏଠି ସଜା ହେଇଛି। ଏହାର ବାହାର ବହୁତ ବଢ଼ିଆ ଦେଖାଯାଉଛି। କି ସୁନ୍ଦର କଳାକୃତି ଦେଖନ୍ତୁ, ଦେଖିଲେ ମନ ମୁଗ୍ଧ ହେଇଯାଉଛି। ଦେଖନ୍ତୁ ଦେଖିଲେ ଲାଗୁଛି ଯେମିତି ଏହା ପୁରା ନ୍ୟାଚୁରାଲ, କିନ୍ତୁ ଏହା ନ୍ୟାଚୁରାଲ ନୁହେଁ, ଏହା ଆର୍ଟିଫିସିଆଲ। ଏମାନେ ତାକୁ ଏମିତି ଭାବେ ସଜେଇଛନ୍ତି, ଦେଖାଯାଉଛି ଯେମିତି ପୁରା ପଥରରେ ହେଇଛି। ପ୍ରବଳ ଭିଡ଼, ଲାଇନରେ ଠିଆ ହେଇଛନ୍ତି ସବୁ ଲୋକ। ଅଧା ଅଧା କରି ଭିତରକୁ ଯାଉଛନ୍ତି, ମାନେ ଅଳ୍ପ ଯାଉଛନ୍ତି ଭିତରକୁ, ଭିତରେ ଜାମ୍ ହେଇଯାଉଛି, ସେଥିପାଇଁ ବାହାରେ ରହୁଛନ୍ତି। ସେମାନେ ଭିତରୁ ବାହାରିଲା ପରେ ଭକ୍ତମାନେ ସବୁ ଅନ୍ୟମାନେ ଯେଉଁମାନେ ଲାଇନ୍ ଅଛନ୍ତି ସେ ଭିତରକୁ ଯାଉଛନ୍ତି। ଭିତର କେମିତି ସଜା ହେଇଛି ଦେଖନ୍ତୁ, ଦେଖିଲେ ଆଖି ପୁରା ଲାଖି ଯାଉଛି। ୱାଃ, କି ସୁନ୍ଦର ସଜା।
ଭିତରେ ଏମିତି ଭାବେ ସଜା ହୋଇଛି ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏହା କାରିଗର ମାନେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିଲେ ଲାଗୁଛି ସବୁ ନ୍ୟାଚୁରାଲ୍। କି ସୁନ୍ଦର ସଜା ହେଇଛି। ସବୁ ଗହଳି ପାର ହୋଇ ଶେଷରେ ମାଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ ହେଲି। ବର୍ତ୍ତମାନ ମୁଁ ଯାଇ ପହଞ୍ଚିଲି ଝାରପଡ଼ା ଦୁର୍ଗା ପେଣ୍ଡାଲରେ। ଝାରପଡ଼ା ଦୁର୍ଗା ପେଣ୍ଡାଲଟି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସୁସଜ୍ଜିତ ଭାବେ ସଜା ହୋଇଛି। ଏହା ଦୂରରୁ ଦେଖିଲେ ଲାଗୁଛି ଏକ ରାଜକୀୟ ପ୍ରସାଦ।
झारपड़ा पूजा मंडप परिसर में पहुँची बर्मिखाल पूजा मंडप देखते यहाँ बहुत सुंदर भाव सज्जित हो बर्मिखाल परिसर में पहुँचली रसुलगढ़ पूजा मंडप। सुंदर देखा देखु
ସୁନ୍ଦର ବୁଲି ସାରି ମୁଁ ଯାଇ ପହଞ୍ଚିଲି ରୂପାଲି ପୂଜା ମଣ୍ଡପରେ। ରୂପାଲି ପୂଜା ମଣ୍ଡପ ପରେ ମୁଁ ଯାଇ ପହଞ୍ଚିଲି ନୟାପଲ୍ଲୀ ପୂଜା ମଣ୍ଡପରେ।
समस्त भक्त मानक अनुरोध मां मंदिर में प्रवेश करने पूर्व निजर मोबाइल मनी पर्स सुना निजर मोबाइल मनी ଭୁବନେଶ୍ୱରର ସମସ୍ତ ବଡ଼ ବଡ଼ ମଣ୍ଡପ ବୁଲି ସାରିବା ପରେ ଶେଷ ଯାଇ ପହଞ୍ଚିଲି ବରମୁଣ୍ଡାର ପୂଜା ମଣ୍ଡପରେ ଦୁର୍ଗା ପୂଜା ପଡ଼ିଆରେ। ଫେରିବା ବାଟରେ ଗଙ୍ଗନଗର ପୂଜା ମଣ୍ଡପ ମଧ୍ୟ ଦେଖି ଆସିବି। ସବୁ ମଣ୍ଡପ ବୁଲି ସାରି ଶେଷରେ ମୁଁ ଆସି ପହଞ୍ଚିଲି କଣ୍ଟିଲୋ ସୁନ୍ଦରପଦାରେ ଅବସ୍ଥିତ କଣ୍ଟିଲୋ ଗ୍ରାମର ଦୁର୍ଗା ମଣ୍ଡପରେ ଏବଂ ଏଠାରେ ମୋର ଦଶହରା ବୁଲା ଶେଷ କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।